ମାଟି ତଳୁ ଆଧାର କାର୍ଡ଼ ବାହାରିବା ଘଟଣା, ନିଲମ୍ବନ ହେଲେ ପୋଷ୍ଟମାଷ୍ଟର। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ଡରାବ ଗ୍ରାମରେ ଗତକାଲି ମାଟି ତଳୁ ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ଼ ଉଦ୍ଧାର ଘଟଣାରେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଡରାବ ଗ୍ରାମର ସବ୍ ପୋଷ୍ଟମାଷ୍ଟର ପଶୁଧର ରଣସିଂହଙ୍କୁ ନିଲମ୍ବନ କଲେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ ସେବା ନିରୀକ୍ଷକ ରବୀନ୍ କୁମାର ପାଣିଗ୍ରାହୀ। ବର୍ଷ ବର୍ଷ ଧରି ବିଭିନ୍ନ ଲୋକଙ୍କ ନାମରେ ଆସୁଥିବା ଆଧାର କାର୍ଡ଼କୁ ନ ଦେଇ ମାଟି ତଳେ ସମ୍ପୃକ୍ତ ପୋଷ୍ଟମାଷ୍ଟର ରଣସିଂହ ପୋତି ଦେଇଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଣମାଧ୍ୟମରେ ନିବେଦନ ମଧ୍ୟ କରିଥିଲେ। ଆଉ ଯାହାକୁ ଭିତ୍ତି କରି ଗତକାଲି ଅପରାହ୍ନରେ ଡାକ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଆଉ ଆଜି ସମ୍ପୃକ୍ତ ସବ୍ ପୋଷ୍ଟମାଷ୍ଟରଙ୍କୁ ନିଲମ୍ବନ କରାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଜପତିରୁ କରିନା ବିବିଙ୍କ ରିପୋର୍ଟ, KTV।